ସାଙ୍ଗମାନେ ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମତେ କଲ୍ ଆସିଥିଲା ଫ୍ଲିପକାର୍ଟରୁ। କହିଲେ କି ଆପଣଙ୍କର ଗୋଟେ ପାର୍ସଲ ଆସିଛି, ଆସିକି ନେଇଯାଆନ୍ତୁ। ମୁଁ କହିଲି ପାର୍ସଲ ମୋର କିଛି ଅର୍ଡର କରିନଥିଲି। ସେଇଠୁ ସେ ଭାଇ କହିଲେ ନାଇଁ ତମ ନାଁ ଗୋଟେ ପାର୍ସଲ ଆସିଛି। ପାର୍ସଲ ଆଣିଲେ ମୁଁ ତଳକୁ ଗଲି। ଗଲା ପରେ ମୁଁ କି ଏଇଟା କିଏ ଅର୍ଡର କରିଛି ମୁଁ ଜାଣିନି, ଦେଖିଲା ମୋ ନାଁ ଯେହେତୁ ଲେଖା ହେଇଥିଲା ମୋ ଆଡ୍ରେସ ନେଇକି ଆସିଲି। ଚାଲନ୍ତୁ ଦେଖିବା ଏଥିରେ କଣ ଅଛି। ଦେଖନ୍ତୁ କିଣି ଦଉଛି। ଦେଖନ୍ତୁ ଆଚ୍ଛା, ତାହେଲେ ଏଟା ମୋ ଦିଦି ପଠେଇଛି ମୋ ପାଇଁ। ୱାଓ, ଦେଖନ୍ତୁ ଏଟା ରାକ୍ଷୀ, ଆଉ ଏଥିରେ ଅଛି ଚାଉଳ, ସିନ୍ଦୁର, ଆଉ ଗୋଟେ ଲକ୍ଷ୍ମୀ ଆଉ ଗଣେଶଙ୍କର ଗୋଟେ କଏନ୍ ଗୋଟେ ଅଛି, ଆଉ ଏଥିରେ ଅଛି କେତେ କଣ ଦେଖିବାକୁ। ଓ ଏଥିରେ ଢେର ସାରା ଚକୋଲେଟ୍ ଅଛି, ଦେଖିପାରୁଥିବେ ଆପଣ। ଦେଇ ମତେ ସରପ୍ରାଇଜ ଦେବା ଲାଗି ବୋଧେ ସେଇଟା ଅର୍ଡର କରିଛି। ମତେ ସେ ଜଣେଇ ବି ନଥିଲା ସେ ଅର୍ଡର କରିଛି। ଦିଦି ମୋର କେଉଁଝର ରୁହେ, ତ ସିଏ ମୋ ଆଡ୍ରେସରେ ଅର୍ଡର କରିଦେଇଛି ଆଉ। ଆଉ ମତେ ଦେଖିକି କିନ୍ତୁ ଭାରି ଖୁସି ଲାଗିଲା, ମାନେ ଏତେ ଖୁସି ଯେ ମୁଁ ଏକ୍ସପ୍ଲେନ୍ କରିପାରୁନି। ହଉ ତାହେଲେ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଦେଖା ହବା। ମୁଁ ଯାଇକି ଦେଇ ସାଙ୍ଗେ ଟିକେ କଥା ହେଇଯାଏ ଏବେ।